ଆଜି ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ବା ମହତି ଜ୍ୟେଷ୍ଠା ସ୍ନାନ ଉତ୍ସବ। ସ୍ନାନ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ମୁଁ ଚାରଣ ରାମଦାସ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ ଜ୍ଞାପନ କରୁଛି। କଥା ଶ୍ରବଣ କରିବା। ସ୍ନାନ ପୂର୍ଣ୍ଣିମା କାହିଁକି? ଏ ଦେବତାର ସ୍ନାନ ପୂର୍ଣ୍ଣିମା ପରିପାଳିତ ହେଉଛି କାହିଁକି? ୟା କାରଣ କ'ଣ? କିଏ କେତେବେଳେ ଏ ପ୍ରଥା ପ୍ରଚଳନ କରିଥିଲେ? ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଆପଣଙ୍କୁ ଅନେକ ଅତୀତ ଆଡ଼ିକି ନେଇ ଆସୁଛି। ଜଗନ୍ନାଥ ମହାପ୍ରଭୁ ପ୍ରତିଷ୍ଠା କାଳ କଥା। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଗଲା, ନୀଳାଚଳରେ ନୀଳଶୈଳ ଶିଖାମଣେ ଭଗବାନ ଆନନ୍ଦ କନ୍ଦ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ବିଜେ ହେବେ। ଠିଆ ହେଇଛନ୍ତି ପ୍ରଭୁଙ୍କ ଦରବାର ସମ୍ମୁଖରେ ପାଞ୍ଚ ଜଣ। କିଏ କିଏ? ବ୍ରହ୍ମା, ଇନ୍ଦ୍ରଦୁ, ବ୍ରହ୍ମା, ବିଦ୍ୟାପତି, ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା। ଏ ପାଞ୍ଚ ଜଣ କହୁଛନ୍ତି ଆମର ଜାତିର, ପାଞ୍ଚଟା ଜାତିର ପ୍ରତିନିଧି। ବ୍ରାହ୍ମଣ ବା ଦେବତା କୁଳର ପ୍ରତିନିଧି ବ୍ରହ୍ମା, ବ୍ରାହ୍ମଣ କୁଳର ପ୍ରତିନିଧି ବିଦ୍ୟାପତି ଏବଂ ଅନାର୍ଯ୍ୟ ସାବରୀୟ ସଂସ୍କୃତିର ପ୍ରତିନିଧି ହେଉଛନ୍ତି ବିଶ୍ୱାବସୁ, ପ୍ରଜାକୁଳର ପ୍ରତିନିଧି ରାଜା ଇନ୍ଦ୍ରଦ୍ୟୁମ୍ନ, ନାରୀ ଜାତିର ପ୍ରତିନିଧି ଗୁଣ୍ଡର ବାଣ ରାଜ ତନୟା ଗୁଣ୍ଡିଚା। କିଛି ମାଗିବେ। ଯେତେବେଳେ ଦୁଆରେ ହାତ ଦେଇ ଦୁଆରକୁ ଉଦ୍ଘାଟନ କରନ୍ତି ବ୍ରହ୍ମା, ବଜ୍ର କବାଟ ଖୋଲିବା ପୂର୍ବରୁ ଭିତରୁ ଶବ୍ଦ ଶୁଭିଲା, "ଠାଏରୋ, ରହିଯାଅ।" ବ୍ରହ୍ମା ରହିଲେ। ପ୍ରଶ୍ନ ପଚାରୁଛନ୍ତି ପ୍ରଭୁ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଦାରୁ ଦେବତା। ବ୍ରହ୍ମଦାରୁ କହୁଛନ୍ତି, କାଠ ବି କଥା କହେ, ଦାରୁ ଦେବତା କଥା କହୁଛନ୍ତି, "ହେ ବ୍ରହ୍ମନ୍, ବ୍ରହ୍ମଲୋକରୁ ଆସିଲ, ତମର ଇଚ୍ଛା କ'ଣ କୁହ।" ବ୍ରହ୍ମା କହିଲେ, "ପ୍ରଭୁ, ବର୍ଷକ ଯାକ କେତେବେଳେ ଦର୍ଶନ କରିବି, ମୋତେ ଟିକେ ସେଇ ଇତିହାସ ବତେଇ ଦିଅନ୍ତୁ।" ନା, ବର୍ଷକରେ 12 ଥର ଆସିବ ଦର୍ଶନ କରିବା ପାଇଁ। 12 ମାସ 12 ଥର ଆସିବ। କେବେ କେବେ ପ୍ରଭୁ? ନା, ମଞ୍ଚା ସ୍ନାନଂ ରଥୋବର ଗତି ଶୟନಂ ଚାୟନಂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣಂ ପୁଷ୍ୟ ପୂଜା ଦୋଳ କେଳି ଦମନକ ଚାବି କମ୍ପପୂର୍ଣ୍ଣି ତୃତୀୟାମ୍ ଏସାମ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶେ ୟୋ ନରେନ୍ଦ୍ର। 12 ମାସରେ 12 ଥର ଆସିବ। ଯାତ୍ରା ଆରମ୍ଭ କରିବ ଜ୍ୟେଷ୍ଠ ମାସରୁ। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ମହତି ଜ୍ୟେଷ୍ଠା ସ୍ନାନ। ତାପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା, ଉତ୍ତରାୟଣ, ଦକ୍ଷିଣାୟନ, ପାର୍ଶ୍ୱ ପରିବର୍ତ୍ତନ, ଶୟନ, ପୁଷ୍ୟାଭିଷେକ, ଦୋଳଯାତ୍ରା ଏବଂ ଅକ୍ଷୟ ତୃତୀୟା। ବ୍ରହ୍ମା କହିଲେ, 12 ଥର ଆସିପାରିବି ନାହିଁ। କାରଣ ନା, କୁଆଡ଼େ କୁଆଡ଼େ କାମ ରହିଯିବ, ଦର୍ଶନ କରିବାକୁ ଆସିପାରିବିନି। ୟାକୁ ଆଉ ଟିକେ ଛୋଟେଇ ଦିଅନ୍ତୁ, ସର୍ଟ କରିଦିଅନ୍ତୁ। ଯେଉଁ ପିଲାମାନେ ଟେକ୍ସଟ ବୁକ୍ ପଢ଼ୁଥିବେ, ପରୀକ୍ଷା ପୂର୍ବରୁ ଟେଷ୍ଟ ପେପର ପଢ଼ନ୍ତି। ଟେଷ୍ଟ ପେପରରେ ଟେକ୍ସଟ ବୁକ୍ର ସବୁଯାକ ସାର ଜିନିଷ ତକ ଥାଏ। ତେଣୁ 12କୁ 12ର ସାର ତକ 3ଟା ଦିନରେ ରଖନ୍ତୁ। ମୁଁ ବର୍ଷକୁ 3 ଦିନ ଆସିବି। 3 ଦିନ ଆସିବ, ଠିକ୍ ଅଛି। ତାହେଲେ ତୁମେ 3 ଦିନ ଆସିଲେ ଦୋଳ ପୂର୍ଣ୍ଣମୀ ଦିନ ଆସିବ, ସ୍ନାନ ପୂର୍ଣ୍ଣମୀ ଦିନ ଆସିବ, ଗୁଣ୍ଡିଚା ଦିନ ଆସିବ। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା ଯେ ଅବଲୋକନରେ ପାତକ ସମୂହ, ଅବଲୋକନରେ ପାତକ ସମୂହ ଦର୍ଶକେ କରନ୍ତି ମୁଞ୍ଚା ଯେ, ଦର୍ଶକେ କରନ୍ତି ମୁଞ୍ଚା। ଦୋଳଯାତ୍ରା ଦିନ ଆସିବ, ଦୋଳ ପୂର୍ଣ୍ଣମୀ ଦିନ ମୁଁ ଦୋଳବେଦୀରେ ବସିଥିବି। ମୋ ନାଁ ଜଗନ୍ନାଥ ନୁହଁ, ଦୋଳ ଗୋବିନ୍ଦ। ସ୍ନାନ ପୂର୍ଣ୍ଣିମା ଦିନ ଆସିବ, ମହତି ଜ୍ୟେଷ୍ଠା ସ୍ନାନ ଦିନ 108 ଗରାରେ ଗାଧୋଉଥିବି। ସେଦିନ ମୋତେ ଦେଖିବ ଗୋଟିଏ ରୂପରେ, ମୋତେ ଗଣେଶ ରୂପରେ ଦେଖିବ, ମଧୁସୂଦନ ରୂପରେ ଦର୍ଶନ କରିବ। ଏବଂ ଗୁଣ୍ଡିଚା ଦିନ ଆସିବ, ଶ୍ରୀ ଗୁଣ୍ଡିଚା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ମୋତେ ବାମନ ରୂପରେ ଦେଖିବ। 3 ଦିନରେ 3ଟା ରୂପରେ ଦେଖିବ। କ'ଣ କ'ଣ ନା, ଦୋଳେ ଚ ଦୋଳ ଗୋବିନ୍ଦಂ ମଞ୍ଚେତ୍ୱଂ ମଧୁସୂଦନಂ ରଥେତ୍ୱଂ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ 3 ଦିନ ଯିଏ ଆସିବ, ତାର ଆଉ ପୁନର୍ଜନ୍ମ ହେବ ନାହିଁ, ଆଉ ପୁନରାଗମନ ହେବ ନାହିଁ। ମଣିଷର ଦିବ୍ୟ ଦେହ ଧାରଣ କରିବ ନାହିଁ, ଯୋନି ଜନ୍ମ ପାଇବ ନାହିଁ, ବୈକୁଣ୍ଠ ଗତି ଲାଭ କରିବ। ଦୋଳେ ଚ ଦୋଳ ଗୋବିନ୍ଦ, ଦୋଳଯାତ୍ରା ଦିନ ଦୋଳ ଗୋବିନ୍ଦକୁ ସ୍ମରଣ କରିବ। ମଞ୍ଚେତ୍ୱ ମଧୁସୂଦନମ, ମଞ୍ଚରେ ବସିଥିବେ ସ୍ନାନ ମଣ୍ଡପର ମଞ୍ଚରେ, ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନମ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନମ ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ ମନ୍ତ୍ର ପାଠ କରିବ। ଏବଂ ସ୍ନାନ ରଥଯାତ୍ରା ଦିନ ବାମନ ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନମ ପଦନଖ ନୀର ଜନିତ ଜନ ପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ବାମନ ରୂପ ଦର୍ଶନ କରିବ। କୃତାର୍ଥ ହେଲି ପ୍ରଭୁ। ବ୍ରହ୍ମା କହିଲେ କୃତାର୍ଥ ହେଲି ପ୍ରଭୁ। ଚାଲିଗଲେ ପୁଣି ଫେରିଲେ। କିଏ ଗଲ ତ ପୁଣି କାହିଁ ଫେରିଲ? ନା 3 ଦିନ ନ ଆସିଲେ ମୋତେ 2 ଦିନ ଟିକେ ସର୍ଟ କରିଦିଅନ୍ତୁ। ନା କାରଣ ନା ଯେ ଆନୁଆଲରେ ଫେଲ୍ ହେଉଛି ସପ୍ଲିମେଣ୍ଟାରୀ ଦେଉନି, ମୁଁ ସପ୍ଲିମେଣ୍ଟାରୀ ଦେଉ, ଧର ବାଇଚାନ୍ସ ଆସିଲିନି, ମୋତେ 2 ଦିନ ଦିଅ। ନା 2 ଦିନ ଯଦି ଆସିବ ସ୍ନାନ ଦିନ ଆସିବ, ଗୁଣ୍ଡିଚା ଦିନ ଆସିବ ନା। କାହିଁକି ନା ମୁଁ ସାକ୍ଷାତ ଦେହ ଧାରଣ କରି ବାହାରକୁ ଆସିବି। ସ୍ନାନ ପୂର୍ଣ୍ଣିମାରେ ସାକ୍ଷାତ ସ୍ଥୂଳ କଳେବର ଧରି ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ବିଜେ ହେବି। ଗୁଣ୍ଡିଚା ଦିନ ମଧ୍ୟ ସ୍ଥୂଳ କଳେବର ଧରି ଦାର ବି ତନୁ ଧରି ମୁଁ ଅପୌରୁଷେୟ ଦାରୁ ବିଗ୍ରହ ଧାରଣ କରି ଆସିବି ଦାଣ୍ଡକୁ, ନନ୍ଦିଘୋଷ ରଥକୁ। ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର। ସ୍ନାନ ଗୁଣ୍ଡିଚା ଏ 2 ଦିନ ସ୍ୱୟଂ ଲୀଳା କରିବାକୁ ଆସିବେ। ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର ଯେ ପ୍ରାସାଦୁ ବାହାର। ଓଡ଼ିଆ ଜାତିର ବରେଣ୍ୟ ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଣିମାଣିକ୍ୟ ଖଚିତ ବିଚିତ୍ର ସିଂହାସନରେ ବସିଲା ବେଳେ କମ୍ବୁକଣ୍ଟକ ରାଜାକୁ ନ୍ୟୁ ଛାଡ଼ି ପଡ଼ି ପ୍ରାର୍ଥନା ଜ୍ଞାପନ କରିଥିଲେ, ପ୍ରଭୁ ଆପଣଙ୍କ ପାଦପଦ୍ମ ତଳେ ପ୍ରାର୍ଥନା କରୁଛି ଭଗବାନ, 2 ଦିନ ଦର୍ଶନ ଦେବେ। ସ୍ୱୟଂ ଲୀଳା, ସ୍ୱୟଂ ଆସିବେ ଲୀଳା କରିବା ପାଇଁ। ସ୍ନାନ ମଣ୍ଡପକୁ ଆସିବେ ଭଗବାନ। ସ୍ନାନଯାତ୍ରା ଗୁଣ୍ଡିଚା ଦିନ ବ୍ରହ୍ମା ଗଲେ ଶୁଣିକିରି ପୁଣି ଫେରିଲେ, କହିଲେ ପ୍ରଭୁ ଧର କେଉଁଦିନ ଆସିଲେନି, ଗୋଟେ ଦିନ କହୁନାହାନ୍ତି, ୟା ଭିତରେ କେଉଁଟା ଶ୍ରେଷ୍ଠ? ତଥି ମଧ୍ୟେ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ, ଚତୁର୍ଦଶ ବ୍ରହ୍ମାଣ୍ଡରେ ଅଟେ ସେ ଦୁର୍ଲଭ, ଚତୁର୍ଦଶ ବ୍ରହ୍ମାଣ୍ଡରେ ଅଟେ ସେ ଦୁର୍ଲଭ, ତଥି ମଧ୍ୟ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ। ଗୁଣ୍ଡିଚା ଦିନ ଆସିବ। ଗୁଣ୍ଡର୍ବାଣ ରାଜତନୟା ମା ଗୁଣ୍ଡିଚାଙ୍କ ନାମରେ ଯେଉଁ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଉଛି, ସେଦିନ ଆସିଗଲେ ସମସ୍ତ ଯାତ୍ରାର ଫଳ ପାଇବ। କୃତାର୍ଥ ହେଲି, କୃତାର୍ଥ ହେଲି, ଅହୋଭାଗ୍ୟ ଅହୋଭାଗ୍ୟ କହି ବ୍ରହ୍ମା ପଳେଇଗଲେ। ଆଜି ସ୍ନାନ ଯାତ୍ରା, ପ୍ରଭୁ ଗାଧେଇବେ। ଗୋଟେ ଏମିତି ଦିଅଁ ଅଛି ବିଶ୍ୱରେ ଯାହା ଗାଧେଇବାକୁ ନେଇ ଗୋଟେ ଯାତ୍ରା। ସବୁଦିନ ତ ଗାଧଉଛ, ଆଜି ବି ଗାଧେଇବ। ସେ ଗାଧୁଆ ଏ ଗାଧୁଆ ଭିତରେ ତଫାତ କ'ଣ? ସବୁଦିନ ତମେ ଦାରୁ ଦେହ ଧାରଣ କରିଛ, କାଠର ଦେହ ଧାରଣ କରିଛ, ଦାରୁ ଦେବତା ହେଇଛ, ତମେ ନିଜେ ଗାଧାଅ ନାହିଁ। କ'ଣ କରାଯାଏ? ତମ ଆଗରେ ଗୋଟେ ଦର୍ପଣ ଥୁଆଯାଏ, ଦର୍ପଣରେ ତମ ପ୍ରତିବିମ୍ବ ପଡ଼େ, ବିମ୍ବ ସ୍ନାନ, ଦର୍ପଣରେ ସେ ବିମ୍ବକୁ ସ୍ନାନ କରି ଦିଆଯାଏ। ଆଜି କିନ୍ତୁ ଆପଣ ପ୍ରତ୍ୟକ୍ଷ ସ୍ନାନ କରିବେ 108 ଗରାରେ। ଗାଧିଆ ପାଇଁ ଏଡ଼େ ବ୍ୟାକୁଳ। ଦୁନିଆରେ ଯେତେ ଜାଗାରେ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ ଭଗବାନଙ୍କର ଚନ୍ଦନ ମହୋତ୍ସବ, ଚନ୍ଦନ ଯାତ୍ରା, ସବୁଠି 21 ଦିନ, ଭଉଁରୀ 21 ଦିନରେ ହୁଏ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେଉଁଠୁ ଆରମ୍ଭ ହୋଇଛି ପରମ୍ପରା, ସେଠି 42 ଦିନ ହେଉଛି ଚନ୍ଦନ ଯାତ୍ରା। 142 42 ଦିନ ଚନ୍ଦନ ଯାତ୍ରା ଆରମ୍ଭ ହେବ 21 ମାନେ ଅକ୍ଷୟ ତୃତୀୟାରେ, ସରିବ ସ୍ନାନ ପୂର୍ଣ୍ଣିମୀ। 108 ଗରାରେ ସ୍ନାନ କରିବେ। ଆସିବେ କେମିତି କାଳିଆ ଠାକୁର? ଆଗ ଆସିବେ ପ୍ରଭୁ ସ୍ନାନ ଯେତେବେଳେ ଆସିବେ ରତ୍ନମଣ୍ଡପରୁ ପାହାନ୍ତାରୁ ଅଖିଆ ଅପିଆ ଅଗାଧୁଆ ଯାତ୍ରା କରିବେ। ଭକ୍ତକୁ ଦେଖିବା ପାଇଁ ଭଗବାନ ଏଡ଼େ ବ୍ୟାକୁଳ, ଭଗବାନ ଏଡ଼େ ଆକୁଳ, ଗାଧେଇବେ ନାହିଁ, ଖାଇବେ ନାହିଁ, ଦାନ୍ତ ଘଷିବେ ନାହିଁ, ଦାଣ୍ଡକୁ ପଳେଇ ଆସିବେ। ଭକ୍ତାଧୀନ ଭଗବାନ, ଭକ୍ତାଧୀନ ଭଗବାନ ପଳେଇ ଆସିବେ। ଯେତେବେଳେ ଆସିବେ ତାହେଲେ ଆଉ ଧାଡ଼ି ପହଣ୍ଡି ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ପଳେଇ ଆସିବେ। ଆଉ ଯେତେବେଳେ ରାତିରେ ସରିଯିବ ଗୋଟି ଜଣକ ପରେ ଜଣେ ଯିବେ। ଅର୍ଥାତ୍ ଆସିବା ପାଇଁ ବ୍ୟାକୁଳତା ପ୍ରଭୁଙ୍କର କେତେ। ଆଗ କିଏ ଆସିବ? ସୁଦର୍ଶନ। ଶ୍ଳୋକ କ'ଣ କହିଲା? ବାମଦେବ ସଂହିତାର ଶ୍ଳୋକ, ବଡ଼ ସୁନ୍ଦର ଶ୍ଳୋକ କହିଲା କ'ଣ? ସୁଦର୍ଶନ ପୁରସ୍କୃତ୍ୟ ବଳଭଦ୍ର ତତୋପରଃ ସୁଭଦ୍ରାଚ ତତୋ ନିତ୍ୱା ଜଗଦୀଶ ସୁରେଶ୍ୱର। ଦୁଇଟା ଦିଅଁ ପହଣ୍ଡିରେ ଆସନ୍ତି, ଆଉ ଦୁଇଟା ଦିଅଁ ଶୂନ୍ୟ ପହଣ୍ଡିରେ ଆସନ୍ତି। ଶୂନ୍ୟ ପହଣ୍ଡିରେ କ'ଣ ଟେକିକିରି ନେଇ ଆସି ଥୋଇଦେବେ। ଶୂନ୍ୟ ପହଣ୍ଡିରେ ଆସିବେ ସୁଦର୍ଶନ, ଶୂନ୍ୟ ପହଣ୍ଡିରେ ଆସିବେ ସୁଭଦ୍ରା। ସୁଦର୍ଶନ ହେଉଛନ୍ତି ଶକ୍ତି, ସୁଭଦ୍ରା ହେଉଛନ୍ତି ଶକ୍ତି, ଶକ୍ତି ହେଉଛନ୍ତି ଶୂନ୍ୟ, ଶୂନ୍ୟକୁ ଶୂନ୍ୟରେ ଆଣିବ। ତେଣୁ ଭକ୍ତିର ଶକ୍ତି ହେଉଛି ଶୂନ୍ୟତା। ତେଣୁ ଭକ୍ତିର ଶକ୍ତି ହେଉଛି ଶୂନ୍ୟତା। ଆମେ ଶୂନ୍ୟରେ ନେଇକିରି ଆସିବା। ଆଗ ସୁଦର୍ଶନ ଆସିବେ, ସୁଦର୍ଶନ ପରେ ବଳଭଦ୍ର ଆସିବେ, ଆସିବେ ବଳଭଦ୍ର। ସୁଦର୍ଶନ କେମିତି ଆସିବେ? ବଡ଼ ବିଚିତ୍ର ଡାକରେ। ଯେତେବେଳେ ବିଜୟ ହେଉଥିବେ ନା, କାଳଚକ୍ରର ଗତି ପରି ଦ୍ରୁତ ଆଉ ଦୁର୍ନିର୍ବାର ଗତିରେ ଆସିବେ ଭଗବାନ। ମଣିମା ମଣିମା ଡାକରେ ଚତୁର୍ଦିଗ ପରିବ୍ୟାପ୍ତ ହେଉଥିବ। ଅଳକାର ଐରାବତ ଗିରିରାଜ ଅଳକାନନ୍ଦର ଉଚ୍ଛ୍ୱାସ ପରି ଭଗବାନ ନିର୍ଗତ ହେଉଥିବେ ଭଗବାନ ନୀଳାଦ୍ରି ଗୁମ୍ଫାରୁ। ଯେତେବେଳେ ଆସୁଥିବେ ଚକ୍ର ସୁଦର୍ଶନ ମହାରାଜ, ଉଗ୍ରମ ସୌମ୍ୟମ ପ୍ରଶାନ୍ତଂ ଅର ମଣିମୟ ମକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗୀନାଙ୍ଗୁଷ୍ଟ ମାତ୍ରା ପୁରୁଷ କରମ ତାତ୍ମା ଚକ୍ରାଦିନାଥମ ଭକ୍ତାନାଂ ବଜ୍ରବର୍ମମ ହରିକୂଳ ଦଳନେ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମ ନିଦର୍ଶନ ହରିମୁଖୋ ବଜ୍ରାତ୍ମା ଭୀତ ପ୍ରଦମ। ଏ ସରାଚର ଜଗତର ଜଡ଼ଚେତନ ଜଗତର ଭଲମନ୍ଦ ହାନି ଲାଭ ସୁଖ ଦୁଃଖ ଏ ଚକ୍ରବତ ପରିବର୍ତ୍ତନର ସେ ହେଉଛନ୍ତି ପ୍ରତୀକ ଭଗବାନ। କାଳଚକ୍ରର ଗତି ପରି ଦ୍ରୁତ ଦୁର୍ନିର୍ବାର ଗତିରେ ଚକ୍ରରାଜ ସୁଦର୍ଶନ ବାରଦଇତାଙ୍କ ପିଠିରେ ପିଠେଇ ହେଇ ମହାଶୂନ୍ୟରେ ଏକ ଅତର୍କିତ ଭାବରେ ସୁନ୍ଦର ଭାବରେ ଚାଲି ଯାଉଥିବେ ପଲାସି କରି, ସତେ ଅବା ଜାଣି ହେବ ନାହିଁ ଆସୁଛି ଶୂନ୍ୟ ଭିତରେ, ଯିବେ ଶୂନ୍ୟରେ ମିଶିଯିବେ। ତାପରେ ଆସିବ ବଳଭଦ୍ର, ତାପରେ ପ୍ରଳମ୍ବଗ୍ନ ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବରକୁଣ୍ଡଳ ଭୁଜବଳୀ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମଳ ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳଂ ଭଜେ। ଭଗବାନ ରେବତୀ ରମଣ କାମପାଳ ହଳାୟୁଧ ଯୋଦ୍ଧୃବେଶ ସାଜି ସେନାପଟା ଭିଡ଼ା ତ୍ରିପୁର ବିଜୟୀ ଯୋଦ୍ଧୃବେଶ ସାଜି ଭଗବାନ ଧୀରେ ଧୀରେ ପହୁଣ୍ଡ ମଣୋହି କରି ଆସି ପହଞ୍ଚିଯିବେ କେଉଁଠୁ? ରତ୍ନ ସିଂହାସନ ଆସି ସ୍ନାନ ମଣ୍ଡପରେ ବିଜୟ କରିବେ ଭଗବାନ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନିସ୍ତରିଲି ନିସ୍ତରିଲି ଡାକରେ ପ୍ରତିଧ୍ୱନିତ କରୁଥିବେ। ଗୁମ୍ ଗୁମ୍ କମ୍ପୁଥିବ ନୀଳାଦ୍ରି ମଣ୍ଡଳ, ଘୁମ୍ ଘୁମ୍ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଥିବ ଧରାଧାତ୍ରୀ ଧରିତ୍ରୀ। ସମସ୍ତେ ଆସି ଠିଆ ହେଇଯିବେ ପ୍ରଭୁଙ୍କ ପାଖରେ। ବଳଭଦ୍ର, ତାପରେ ମା ସୁଭଦ୍ରା, କାମ୍ପିଲ୍ୟ ବାସିନୀ ସୁଭଦ୍ରିକା, କନକଜ୍ୱଳ ଭଗବତୀ କୃପାମୟୀ, ମଧ୍ୟ ଦେବୀ ପରାତ୍ ପରା ଭଗବତୀ, ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ, ସୂକ୍ଷ୍ମ ରୂପା ବିଚିତ୍ରା, ଦେବୀ ମାନନ୍ଦ କନ୍ଦା କନକ ତନୁଧରା, ସର୍ବ ସୌଭାଗ୍ୟ ରୂପା, ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଳେ ଯୋଗ ମାୟା ସ୍ମରାମି। ମା ଅନିର୍ବଚନିଆ କାମ୍ପିଲ୍ୟ ବାସିନୀ ମା ଭଗବତୀ ଆଲଟ ଚାମରର ସିଞ୍ଚନରେ, କର୍ପୂର ଚନ୍ଦନ କସ୍ତୁରୀର ଅଭିସିଞ୍ଚନରେ, ଆଲଟର ଦୋଳନରେ, କସ୍ତୁରୀର ସିଞ୍ଚନରେ, ଚାମରର ଦୋଳନରେ, ସୁନ୍ଦର ଭାବରେ ଛତ୍ର ଚାମରର ଆଲୋଡ଼ନରେ ଭଗବାନ ବିଜୟ ହେଇଯିବେ କେଉଁଠି ନା ସ୍ନାନ ମଣ୍ଡପରେ। ତାପରେ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ବିଜୟ ହେବେ। ଭଗବାନ ଧୀରବନ୍ତର ଗତିରେ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଜନତା ସ୍ନାନବେଦୀରେ ଦର୍ଶନ କରିବେ, କୃତକୃତ୍ୟ ହେବେ ବୋଲି ବିଚାର କରୁଥିବେ। ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟେଇ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣମୀ ତିଥିରେ ପୂର୍ଣ୍ଣିମା ଚାନ୍ଦ ପରି ଉଇଁ ଆସୁଥିବେ ଭଗବାନ। ପହଞ୍ଚିଯିବେ କେଉଁଠି? ଅଖିଆ ଅପିଆ ହେଇକିରି ସ୍ନାନ ମଣ୍ଡପରେ ବିଜୟ ହେଇଗଲା ପରେ ଆଳତି ଅବକାଶ ହେବ। ଅବକାଶ ପରେ ଆରମ୍ଭ ହେବ ସ୍ନାନ ଯାତ୍ରା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ତା ଯେ ପ୍ରଭୁଙ୍କର ଦାରୁ ତନୁ ଦାର ବି ତନୁ ଯେତେବେଳେ ବିଜେ ହେଇଯିବେ, ତାପରେ ଆସିବ ଉତ୍ସବ ବିଗ୍ରହ ମଦନ ମୋହନ ରାମକୃଷ୍ଣ। ସେ ବିଜେ ହେଇଗଲା ପରେ ଆଳତି ଅବକାଶ ସରିବ। ତାପରେ ଆରମ୍ଭ ହେବ ପୂର୍ବ ରାତ୍ରିରୁ ସୁନା କୂଅରୁ 108 ଗରା ସୁବର୍ଣ୍ଣ କଳସରେ ଜଳ ମାନେ ଆସି ସଂଗୃହୀତ ହେଇଥିବ, ତା ସୁସଂସ୍କୃତ ହେଇକିରି ଥିବ। ତା ଦେହରେ ସମସ୍ତ ତୀର୍ଥ, ଯେତେ ତୀର୍ଥ ଅଛନ୍ତି ସବୁ ତୀର୍ଥର ଜଳକୁ ଏକାଠି ଡକାଯିବ। ତାପରେ ପୂଜା ପଣ୍ଡା ତିନି ବାଡ଼ରେ ବସିବେ, ଷୋଡ଼ଶୋପଚାର ପୂଜା ଲାଗିବ, ଆଲଟ ଚାମର ବ୍ୟଜନ ହେଉଥିବ, ସମସ୍ତେ ନିସ୍ତରିଲାକୁ ଡାକୁଥିବେ। ବଡ଼ ଦାଣ୍ଡରେ ଯେଉଁଠି ସମ୍ମୁଖ ଭାବରେ ଯେଉଁଠି ଅଛି ସ୍ନାନ ମଣ୍ଡପ, ସବୁ ସ୍ନାନ ମଣ୍ଡପରେ ସ୍ନାନ କରାଯିବ। ବିଧି କ'ଣ? ବିଧି ହେଉଛି ଜଗନ୍ନାଥଙ୍କ ବାଡ଼ରେ 35ଟା ଗରା ଏବଂ ବଳଭଦ୍ରଙ୍କ ବାଡ଼ରେ 33 ଗରା, ସୁଭଦ୍ରାଙ୍କ ବାଡ଼ରେ 28 ଗରା ଏବଂ 22 ଗରା ଏବଂ ସୁଦର୍ଶନଙ୍କର 18 ଗରା, ଏମିତି 108 ଗରା ସୁବର୍ଣ୍ଣ କଳସ ଥୁଆ ହେବ, ଅଭିମନ୍ତ୍ରିତ ହେବ। ତାପରେ ପ୍ରଭୁଙ୍କ ସର୍ବାଙ୍ଗରେ ଇଏ ଜଳ ନ୍ୟାସ ହୋଇ ଭଗବାନଙ୍କୁ ସ୍ନାନ କରାଯିବ। ଇଏ ସ୍ନାନ ଯାତ୍ରା ବଡ଼ ପ୍ରସିଦ୍ଧ ଯାତ୍ରା। ବିଧିବଦ୍ଧ ଭାବରେ ଭଗବାନଙ୍କୁ ସ୍ନାନ କରିସାରିଲା ପରେ, ସ୍ନାନ ପରେ ଭଗବାନଙ୍କ ପାଖରେ ବେଶ, ସ୍ନାନ ପରେ ବେଶ ହେବ। ବେଶ ବଡ଼ ବିଚିତ୍ର ବେଶ। ଏ ବେଶ କାହା ନାଁରେ ହେଉଛି? ଗଣପତି ଭଟ୍ଟଙ୍କ ନାଁ ସ୍ମୃତିରେ ହେଉଛି। ଭଗବାନ ହାତୀ ବେଶ ହେବେ। ତାକୁ ହାତୀ ବେଶ ସିନା କହୁଛନ୍ତି, ବାସ୍ତବିକ ଗଣେଶ ବେଶ। ଦୁଇଟା ଗଣେଶ ବସିଥିବେ, ଗୋଟେ କଳା ଗଣେଶ, ଗୋଟେ ଧଳା ଗଣେଶ, ଗୋଟେ କଳା ହାତୀ, ଗୋଟେ ଧଳା ହାତୀ। ସୁଭଦ୍ରା ମଝିରେ ଲୁଚିଯିବେ। ମାନେ ଗୋପାଳ ତୀର୍ଥ ମଠ ଏବଂ ମନ୍ଦିର ତରଫରୁ, ଦୁଇଟି ମଠ ତରଫରୁ ଯେତେବେଳେ ବେଶ ପ୍ରଭୁଙ୍କ ପାଖରେ ସମର୍ପଣ କରାଯିବ, ଏ ଦୁଇଟି ଜଗନ୍ନାଥ ହେବେ କଳା ଗଣେଶ, ଇଏ ହେବେ ଧଳା ଗଣେଶ, ଦୁଇଟି ଗଣେଶ ବିରାଜମାନ କରିବେ। ଯେତେବେଳେ ଗଣପତି ଭଟ୍ଟ ଆସିଥିଲେ ଦେଖିବା ପାଇଁ ଜଗନ୍ନାଥଙ୍କୁ ଗଣେଶ ରୂପରେ, ଦେଖିଦେଲେ ଜଗନ୍ନାଥ ଗୋଟେ କିମ୍ଭୂତ କିମାକାର ବିଗ୍ରହ ଅଛନ୍ତି। ହାତ ଅଛି ପାପୁଲି ନାହିଁ, ଦେହ ଅଛି ଗୋଡ଼ ନାହିଁ, ମୁହଁ ଅଛି ଦାନ୍ତ ନାହିଁ, ନାକ ଅଛି ପୁଡ଼ା ନାହିଁ, ମୁହଁ ଅଛି ଆଖି ନାହିଁ, ମୁହଁ ଅଛି କାନ ନାହିଁ, ଆଖି କାହା ସାଙ୍ଗରେ ମିଶୁ ନାହିଁ। ଅଦ୍ଭୁତ ଦେବତା। ମାନେ ଅପାଣି ପାଦ ଜବନ ଗ୍ରହିତ୍ୱା ପଶ୍ଚାତ୍ୟ ଚକ୍ଷୁ ଚକ୍ଷୁ ଶଶୁଣତ୍ୱ କର୍ଣ୍ଣ। ଇଏ କ'ଣ ଗୋଟେ ଦେବତା? ଏମିତି କ'ଣ ଗୋଟେ ଦେବତା ହେଇପାରନ୍ତି? ନା ନା ନା, ଇଏ ଦେବତା ନୁହଁ, ଇଏ ମୋର ଗଣେଶ ନୁହଁ। ମନ୍ଦିର ଚାରିପଟେ ବୁଲିଲେ, ଅନେକ ଛୋଟ ବଡ଼ ହେଇ ଗଣେଶ ଅଛନ୍ତି, କିନ୍ତୁ କେଉଁ ଗଣେଶ କାହା ସାଙ୍ଗରେ ମିଶୁନାହାନ୍ତି। ଖାଇବା ପିଇବା ମଧ୍ୟ ନାହିଁ, ବଡ଼ ଦେଉଳରେ ଖାଇବା ସ୍ୱତନ୍ତ୍ର ନୁହଁ, କେବଳ ମହାପ୍ରସାଦ ସମସ୍ତଙ୍କୁ ଡକାଯାଇ ଖିଆଯିବ। ତେଣୁ ଦେଖିଲେ ମୋ ଗଣେଶ ଖାଉନାହାନ୍ତି, ପୂଜାବିଧି ଠିକ୍ ହେଉନି, ଏବଂ ଇଏ ଗୋଟେ ଅଦ୍ଭୁତ ରୂପ ଦିଅ ବସିଛନ୍ତି, ଭାଲୁଣି ପରି ମୁହଁ, ଚାଲୁଣି ପରି ଆଖି। ରାଗିକିରି କ୍ରୋଧ ଜର୍ଜରିତ ହେଇ ଶ୍ରୀକ୍ଷେତ୍ର ଛାଡ଼ି ଚାଲିଗଲେ। କ୍ଷେତ୍ରକୁ ଆସିଯିବ, ଛାଡ଼ିକିରି ଯିବା କଥା କହିବ ନାହିଁ। ଇଏ ହେଉଛି ଶ୍ରୀକ୍ଷେତ୍ରର ଆକର୍ଷଣ। ଯେତେବେଳେ ଛାଡ଼ିକିରି ପଳେଇଲେ, ଅଛନ୍ତି ଅଠରନଳା ସେପଟେ ରହିଗଲେ, ଶୋଇପଡ଼ିଛନ୍ତି। ଦି ଭାଇ ଯାକ ପହଞ୍ଚିଗଲେ। କ'ଣ ହେଲା, କାହିଁ ପଳେଇଗଲ, ଫେରିଗଲ କାହିଁକି, କାରଣ କ'ଣ? ଗଣେଶ ରୂପ ଦେଖିବାକୁ ଆସୁଛ ତ? ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ସେଇ ଯେଉଁ ଦିଅଙ୍କୁ ଦେଖିଥିଲ ସେ ଦାଣ୍ଡକୁ ଆସିବେ, ଦେଖିବ ଗଣେଶ ରୂପରେ ଅଛନ୍ତି କି ନାହିଁ। ଯେତେବେଳେ ଆସି ତା ପରଦିନ ସ୍ନାନ ଶୌଚାଦି କର୍ମ ସାରି ଆସି ଦାଣ୍ଡରେ ଠିଆ ହେଇଯାଇଛନ୍ତି, ଦେଖୁଛନ୍ତି ଦି ଭାଇ, ଗୋଟେ କଳା ଗଣେଶ, ଗୋଟେ ଧଳା ଗଣେଶ ଅଦ୍ଭୁତ ରୂପରେ ବିରାଜମାନ କରିଛନ୍ତି। ବିନାୟକ ବିଘ୍ନ ରାଜ ବିଘ୍ନ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ ଭକ୍ତାନାଂ ମୁଖ୍ୟଦାୟକ ଗଜବକ୍ତ୍ରଧରମ ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମମ ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମମ। ଏ ବିଚିତ୍ର ବିଭୂତି ଦେଖି ରହିଗଲେ। କିଏ ସେ? ନା ଗଣପତି ଭଟ୍ଟ। କହିଲେ, ହାୟ ପ୍ରଭୁ, କେଡ଼େ ସୁନ୍ଦର ବିଗ୍ରହ ପ୍ରଭୁ, କେଡ଼େ ଅନିର୍ବଚନୀୟ ବିଗ୍ରହ, କେଡ଼େ ଅବ୍ୟକ୍ତ ଠାକୁର, ଆଉ ଯିବି ନାହିଁ, ଏଇ ଜାଗାରେ ରହିଗଲେ। କହିଲେ, କାଲି ଦେଖାଉନଥିଲ, ଆଜି ଦେଖାଉଥିଲ? କ୍ଷଣକେ ବ୍ରହ୍ମ କ୍ଷଣକରେ ଦାରୁ ମୁକିଂସ ବର୍ଣ୍ଣିବି ହେମା ମେରୁ। କହି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। ସେଇ ବେଶ ଆଜି ସମ୍ପାଦିତ ହେଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ସମସ୍ତ ସୁଆରମାନେ, ତାଙ୍କର ଜନ୍ମଦିନ ବୋଲି କୁହାଯାଏ, ଛୋଟ ପିଲାଠୁ ବଡ଼ ପିଲା ଆଜି ସେବାରେ ନିଯୁକ୍ତି ହେବେ। ସମସ୍ତେ ବୋହିକିରି ଆଣିବେ ଦାଣ୍ଡରେ ସର୍ବଲୋକଙ୍କ ସମ୍ମୁଖରେ ଷୋଳଶ ଉପଚାର ପୂଜାରେ ଜଗନ୍ନାଥଙ୍କର ହାଣ୍ଡି ହାଣ୍ଡି ମହାପ୍ରସାଦ, ଆଜି ଗୋଟିଏ ଭୋଗ, କେବଳ ସେଇ ଗୋଟିଏ ଭୋଗ ସମର୍ପିତ ହେଲା ପରେ ଭଗବାନ ଜ୍ୱରରେ ଶୋଇବେ। ତାପରେ ଆରମ୍ଭ ହେବ ଜଗନ୍ନାଥ ମହାପ୍ରଭୁଙ୍କର ଅନବସର ଲୀଳା, ଅର୍ଥାତ୍ ନିରୋଧନ ଗୃହ କୃତ୍ୟ।